ପ୍ରଭାତ ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ଇତିହାସ ପୁସ୍ତକର ଚତୁର୍ଥ ଅଧ୍ୟାୟରେ ଥିବା ଭାରତର ପ୍ରଥମ ନଗରୀକରଣ ଯେଉଁ ପ୍ରସଙ୍ଗଟି ପଢ଼ିଥିଲେ ତାର ଅଭ୍ୟାସ କାର୍ଯ୍ୟଗୁଡ଼ିକୁ ଆମେ ଆଜି ବର୍ତ୍ତମାନ ଏଠାରେ ଆଲୋଚନା କରିବା। ଆଜି ମୁଁ ପ୍ରଥମେ ତୁମକୁ ସଂକ୍ଷିପ୍ତ ପ୍ରଶ୍ନଗୁଡ଼ିକର ଉତ୍ତର ବିଷୟରେ ଆଲୋଚନା କରିବା, ପରବର୍ତ୍ତୀ ଶ୍ରେଣୀରେ ମୁଁ ଦୀର୍ଘ ପ୍ରଶ୍ନ ଉତ୍ତର ଗୁଡ଼ିକର ଆଲୋଚନା କରିବି। ଆମେ ପ୍ରଥମେ ତୃତୀୟ ପ୍ରଶ୍ନକୁ ଯିବା। 3 ନମ୍ବର ପ୍ରଶ୍ନ, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଲେଖ। ହରପ୍ପା ଓ ମହେଞ୍ଜୋଦାରୋ ସଭ୍ୟତାକୁ ସିନ୍ଧୁ ସଭ୍ୟତା କାହିଁକି କୁହାଯାଏ? କାରଣ ହରପ୍ପା ଓ ମହେଞ୍ଜୋଦାରୋ ଏହି ସଭ୍ୟତା ଦୁଇଟି ସିନ୍ଧୁ ନଦୀର ଉପତ୍ୟକାରେ ଅବସ୍ଥିତ ହୋଇଥିବାରୁ ଏହି ସଭ୍ୟତାକୁ ସିନ୍ଧୁ ସଭ୍ୟତା ବୋଲି କୁହାଯାଏ। ହରପ୍ପା ସଭ୍ୟତା ଲୋକମାନେ କେଉଁ ଲିପି ବ୍ୟବହାର କରୁଥିଲେ? ହରପ୍ପା ସଭ୍ୟତା ଲୋକମାନେଙ୍କ ଲିପି ସାଧାରଣତଃ ଜଣାପଡ଼ିନଥିଲା, କିନ୍ତୁ ମୋହର ଗୁଡ଼ିକରେ ଦେଖି ସେମାନେ ଛବି ଲିପି ବ୍ୟବହାର କରୁଥିବାର ଜଣାଯାଏ। ମହେଞ୍ଜୋଦାରୋର ଅର୍ଥ କ'ଣ ଗୋରେ ଅଛି? ମହେଞ୍ଜୋଦାରୋର ଅର୍ଥ ମୃତ ନଗରୀ। ଘ, ହରପ୍ପା ସଭ୍ୟତାର ଲୋକମାନେ ମୁଖ୍ୟତଃ କେଉଁ ଚାଷ କରୁଥିଲେ? ହରପ୍ପା ସଭ୍ୟତା ଲୋକମାନେ ମୁଖ୍ୟତଃ ଗହମ, ଯଅ ଓ କପା ଚାଷ କରୁଥିଲେ। ହରପ୍ପା ସଭ୍ୟତାର ପ୍ରଧାନ ଶିଳ୍ପ କ'ଣ ଥିଲା? ହରପ୍ପା ସଭ୍ୟତାର ପ୍ରଧାନ ଶିଳ୍ପ ଥିଲା ମାଟି ପାତ୍ର ନିର୍ମାଣ। 4 ନମ୍ବର ପ୍ରଶ୍ନ ଦେଖିବା, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦବାଚସନ ସ୍ଥାନ ପୂରଣ କର। ହରପ୍ପା ସଭ୍ୟତାର ଘରଗୁଡ଼ିକ ଡେସ୍ରେ ତିଆରି ହୋଇଥିଲା, ଦିଆହେଇଛି ପୋଡ଼ାଇଟା ପଥର, ମାଟି, ଚୁନ ପଥର। ଏଇଟା ପୋଡ଼ାଇଟା ଠିକ୍ ଅଛି। ଖ, ହରପ୍ପା ସହରଟି ବର୍ତ୍ତମାନ ଡେସ୍ରେ ଅବସ୍ଥିତ ଭାରତ, ପାକିସ୍ତାନ, ଆଫଗାନିସ୍ତାନ, ବେଲୁଚିସ୍ତାନ। ଏହା ପାକିସ୍ତାନରେ ଅବସ୍ଥିତ। ଗ, ହରପ୍ପା ସଭ୍ୟତାର ଲୋକମାନେ ଡେସ୍ ଧାତୁର ବ୍ୟବହାର ଜାଣିନଥିଲେ। ତମ୍ବା, କଂସା, ଟିଣ, ଲୁହା। ଏମାନେ ତମ୍ବା ଧାତୁର ବ୍ୟବହାର ବି ଜାଣିଥିଲେ, ଟିଣ କଂସା ବି ଜାଣିଥିଲେ, ତାହେଲେ ଲୁହାର ବ୍ୟବହାର ଲୁହା ଲୌହ ଧାତୁ ବା ଲୁହା ଧାତୁର ବ୍ୟବହାର ଜାଣିନଥିଲେ। ଘ, ହରପ୍ପା ସଭ୍ୟତାର ଲୋକମାନେ ଡେସ୍ ଚାଷ କରୁଥିଲେ, ଦିଆହେଇଛି ଧାନ, ବାଜରା, କପା, ଝୋଟ। କ'ଣ ଚାଷ କରୁଥିଲେ ପିଲାମାନେ? କପା ଚାଷ କରୁଥିଲେ। ତାହେଲେ ଆମେ 4 ନମ୍ବର ସରିଲା, 5 ନମ୍ବର ପ୍ରଶ୍ନକୁ ଯିବା। କ ସ୍ତମ୍ବର ଶବ୍ଦ ସହିତ ଖ ସ୍ତମ୍ବର ଉପଯୁକ୍ତ ଶବ୍ଦ ବାଛି ଯୋଗ କର। ଦିଆହେଇଛି କ ସ୍ତମ୍ବର ଦେଖ, ଲଥାଲ, ମହେଞ୍ଜୋଦାର, ଛବି ଲିପି, ହରପ୍ପା, ଘରର ଛାତ। ଖରେ ଦିଆହେଇଛି ସ୍ନାନାଗାର, ରାବି ନଦୀ, ସମତଳ, ପୋତାଶ୍ରୟ, ମହର ଏବଂ ଭାରତ। ତାହେଲେ ଲଥାଲ କ ସ୍ତମ୍ବରୁ ଲଥାଲ ସହିତ ଖ ସ୍ତମ୍ବର କେଉଁଟା ଠିକ୍? ପୋତାଶ୍ରୟ ବା ବନ୍ଦର ଜାଗା, ଲଥାଲ ଏକ ପୋତାଶ୍ରୟ ଥିଲା। ମହେଞ୍ଜୋଦାର କାହା ସହିତ ସମ୍ପର୍କ ହେବ ପିଲାମାନେ? ସ୍ନାନାଗାର, ମହେଞ୍ଜୋଦାର ଗୋଟେ ବୃହତ୍ ସ୍ନାନାଗାର ଥିଲା। ଛବିଲିପି ହେବ ତୁମର ମୋହର ଗୁଡ଼ିକ ସହିତ ସମ୍ପର୍କ ଅଛି, ତାର ମୋହର ଗୁଡ଼ିକ ଛବିଲିପି ଥିଲା। ହରପ୍ପା ହେବ ତୁମ ସଭ୍ୟତା ରାବି ନଦୀ କୂଳରେ, ରାବି ନଦୀ ସହିତ ସମ୍ପର୍କ ହେବ। ଘରର ଛାତ କ'ଣ ହେବ ଜାଣିଛ ପିଲାମାନେ? ସମତଳ ହେବ। କେବଳ ଗୋଟିଏ ବାଦ ଯିବ, ଯେଉଁଟାକି ଡାହାଣ ପଟେ ଖସ୍ତମ୍ଭରେ ଭାରତ ଅଛି। ପ୍ରଶ୍ନ ନମ୍ବର 6, ରେଖାଙ୍କିତ ପଦଗୁଡ଼ିକୁ ବଦଳାଇ ଭ୍ରମ ସଂଶୋଧନ କର। ତାହେଲେ ଯାହା ତଳେ ଗାର ଦେଇ ତାକୁ ଆମେ ବଦଳେ, ସେଠି ଭୁଲ ଅଛି। 6 ନମ୍ବର, କ, ହରପ୍ପା ସଭ୍ୟତା ଲୋକମାନଙ୍କର ମୁଖ୍ୟ ଖାଦ୍ୟ ଭାତ ଥିଲା। କ'ଣ ଥିଲା ପିଲାମାନେ? ହରପ୍ପା ସଭ୍ୟତାର ଲୋକମାନଙ୍କର ମୁଖ୍ୟ ଖାଦ୍ୟ ରୁଟି ଥିଲା। ସେମାନେ ଗହମ ଜଅରୁ ତିଆରି ରୁଟି ଖାଉଥିଲେ। ଖ, ଶସ୍ୟାଗାର ଗୁଡ଼ିକ ସାଧାରଣତଃ ଶସ୍ୟ ଅମଳ କରିବା ପାଇଁ ରହିଥିଲା। କ'ଣ ପାଇଁ ଥିଲା ପିଲାମାନେ? ଶସ୍ୟ ଅମଳ ପାଇଁ ନଥାଏ, ସାଇତି ବା ସଂରକ୍ଷିତ କରିବା ପାଇଁ ରହିଥିଲା। ଗ, ହରପ୍ପାରେ ଘରର ଉପର ମହଲାକୁ ଯିବା ପାଇଁ ପଥରରେ ତିଆରି ସିଡ଼ି ବ୍ୟବହୃତ ହେଉଥିଲା। କେଉଁ ପ୍ରକାର ସିଡ଼ି ପିଲାମାନେ? ତାହେଲେ ସେଠି ପଥରରେ ତିଆରି ସିଡ଼ି ଭୁଲ ଅଛି। ହରପ୍ପାର ଘରର ଉପର ମହଲାକୁ ଯିବା ପାଇଁ କାଠରେ ତିଆରି ସିଡ଼ି ବ୍ୟବହୃତ ହେଉଥିଲା। ଏବଂ ଘ, ହରପ୍ପା ସଭ୍ୟତାର ଅଧିବାସୀମାନେ ବେପାର ବାଣିଜ୍ୟକୁ ମୁଖ୍ୟ ଜୀବିକା ରୂପେ ଗ୍ରହଣ କରିଥିଲେ। ଏଇଟା ହେବ ବେପାର ବାଣିଜ୍ୟ ଜାଗାରେ ଭୁଲ ଅଛି। ହରପ୍ପା ସଭ୍ୟତାର ଅଧିବାସୀମାନେ କୃଷିକୁ ମୁଖ୍ୟ ଜୀବିକା ରୂପେ ଗ୍ରହଣ କରିଥିଲେ। ହେଲେ ଆଜି ପାଇଁ ତୁମର ଏଇ ଅଭ୍ୟାସ କାର୍ଯ୍ୟଗୁଡ଼ିକ ସରିଛି, ତୁମ ପାଇଁ କାମ କିଛି ଅଛି।
ତୁମ ଘରେ ଖାଦ୍ୟଶସ୍ୟ କେଉଁଠାରେ କିପରି ଭାବେ ସାଇତି ରଖାଯାଏ ଅନୁଧ୍ୟାନ କରି ଲେଖ। ତୁମେ ଦେଖିବ ପିଲାମାନେ ତୁମ ଘରେ ଖାଦ୍ୟଶସ୍ୟ କେଉଁଠି ରହେ, କିଛି ପୁରୁଣା ଜାଗାରେ ମରେଇ କୁହାଉଥିଲା, ସେଇଠି ଡୁଲିରେ ରହୁଛି, ତାପରେ ବରା ବା ଅଖାରେ ରହୁଛି, ଡ୍ରମ୍ରେ ରହୁଛି, ଏଗୁଡ଼ାକ ତୁମେ ଅନୁଧ୍ୟାନ କରି ଦେଖିବ କାହା ଘରେ କେଉଁଥିରେ ରହୁଛି, ତା'ର ଗୋଟିଏ ତାଲିକା ପ୍ରସ୍ତୁତ କରିବ, ତାକୁ ଜାଣିବା ପାଇଁ ଚେଷ୍ଟା କରିବ ଖାଦ୍ୟଶସ୍ୟ କିପରି ଭାବରେ ସଂରକ୍ଷିତ କରାଯାଏ। ତାହେଲେ ଆଜି ପାଇଁ ମୁଁ ରହୁଛି, ଧନ୍ୟବାଦ ପିଲାମାନେ, ପରବର୍ତ୍ତୀ ଶ୍ରେଣୀରେ ପୁଣି ଥରେ ଦେଖା ହେବା।